ତରତର ତରତର ଯେତେ ତୁରତୁରିଆ ଲୋକଟିଏ ହେଲେ ବି ତ୍ରୈଲୋକ୍ୟବାବୁ ଲାଗ୍ ଲାଗ୍ କେଇଦିନ ଅଫିସରେ ଲେଟ୍ରେ ପହଞ୍ଚିବା ଯୋଗୁଁ ଗୋଟିଏ ୱାର୍ଣ୍ଣିଂ ପାଇଯିବା ଖବର ସେଦିନ ଅଫିସ୍ରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିସାରିଥିଲା ଶେଷକୁ ତ୍ରୈଲୋକ୍ୟ ବାବୁ ୱାର୍ଣ୍ଣିଂ ପାଇଲେ ଏ ସେକ୍ସନ୍ର ବଡ଼ବାବୁ ନରହରି ପ୍ରଧାନ ପିଅନ ଦିନମୁଣିକୁ ପାନ ଦଣ୍ଡ ପାଇଁ ବରାଦ ଦେଉଦେଉ କହିଲେ ଦେଖ୍ ପାନ ଆଣିବାକୁ ଯାଇ ସେ ଆଡ଼େ ଯେମିତି ଲାଗି ନଯାଉ କୁଆଡ଼େ ଦେଖୁଛୁ ତ ବେଳକାଳ ରାତି ଦଶଟା ଯାକ ଖଟିଲେ ବି ତୁମକୁ ଠିକ୍ ଦଶଟାରେ ହାଜିରା ଖାତାରେ ଦସ୍ତଖତ କରିବାକୁ ପଡ଼ିବ ଏ କି ନିୟମରେ ବାବା ଯାହା ଦେଖାଗଲାଣି ଏଣିକି ଅଫିସରେ ହିଁ ଘର କରିବାକୁ ପଡ଼ିବ ଏ ଅଫିସ୍ ଗୁଡ଼ାକ ଭଲା ଅଫିସ୍ କମ୍ ରେସିଡେନ୍ସ କରିଦିଅନ୍ତୁ ସରକାର ମନେ ରହିଲା ଗୋଆ ଗୁଜୁରାତି ଧନିଆ ଯାଇତ୍ରୀ ବାୟାଗୁଣ୍ଡି ଗୋପାଳୀ ଜର୍ଦ୍ଦା ଶୀଘ୍ର ଆସିବୁ ଲାଗିଯିବୁନି କୁଆଡ଼େ ନରହରୀ ବାବୁ ପିଓନକୁ ଏସବୁ ନିର୍ଦ୍ଦେଶ ଦେଉଥିଲାବେଳେ ଚତୁଃପାର୍ଶ୍ଵକୁ ଥରେ ଅନାଇ ସାରିଥିଲେ ଡାହାଣ ପଟେ ବି ସେକ୍ସନର ବଡ଼ବାବୁ ଦିବାକର ବାବୁ ଗାଲରେ ହାତ ଦେଇ ବସି ରହିଥିଲେ ଜଣେ ଟୋକା ଗ୍ରେଡ଼୍ ଟୁ ଭାରି ଜୋରରେ ହାତ ହଲେଇ ଫୁସ୍ ଫୁସ୍ କରି କ'ଣ କହୁଥାଏ ଏଣେ ବାଁ ପଟେ ସି ସେକ୍ସନର ବଡ଼ବାବୁ ଗୋପାଳକୃଷ୍ଣ ବାବୁ ଆଖି ତରାଟି କାହାକୁ ଗୋଟାଏ ଚାହିଁ କଲମଟାକୁ ବେତ ଭଳି ହଲାଉଥିଲେ କ'ଣ ଗୋପବାବୁ ମାରିବେ କି କାହାକୁ ନରହରି ବାବୁ ନିଜ ଆସ୍ଥାନରୁ ପଚାରିଲେ ଅମଲା ଜୀବନ କି ଜୀବନ ଦେଖୁଛନ୍ତି ତ ଶେଷକୁ ତ୍ରୈଲୋକ ବାବୁ ପାଇଲେ ୱାର୍ଣ୍ଣିଂ ଏଣିକି ଏ ଅଫିସ୍କୁ ଧର୍ମ ଛାଡ଼ିଗଲା ତ୍ରୈଲୋକକୁ କୁହ ଚାକିରୀ ଛାଡ଼ିଦେଉ ଗୋଟାଏ କିଛି ବ୍ୟବସାୟ କରୁ କିଛି ନହେଲେ ପାନ ଦୋକାନଟିଏ କରୁ ମାସକୁ ହଜାର କରୁ କମ୍ ଯଦି ମିଳିବ ମୋ ନାଁରେ କୁତା ପାଳିବ ଛି ଛି ଏ ଗୋଟାଏ କାମ ତ୍ରୈଲୋକ ଭଳି ଲୋକ ପୁଣି ୱାର୍ଣ୍ଣିଂ ପାଇଲା ନିଜ ନାମଡ଼ାକ ଶୁଣି ଗୋପାଳକୃଷ୍ଣ ବାବୁଙ୍କ କଲମହଲା କିଛି ପରିମାଣରେ ଥମିଗଲା ଯୁଆଡ଼କୁ ଚାହିଁଥିଲେ ତେଣୁ ଆଖି ବୁଲେଇ ନେଇ ସେ ନରହରୀ ବାବୁଙ୍କ ଆଡ଼କୁ ଆହୁରି କଟମଟ କରି ଚାହିଁଲେ କିନ୍ତୁ କ'ଣ ଭାବିଲେ କେଜାଣି ଆଖିର ଚାହାଣି ନର୍ମେଇଗଲା ତାଙ୍କର ତଥାପି ଗମ୍ଭୀର ହୋଇ କହିଲେ ଆପଣ ଯାହା କୁହନ୍ତୁ ପଛେ ଠିକ୍ ହେଇଛି ବହୁଦିନ ଧରି ଗୋଟେ ୱାର୍ଣ୍ଣିଂ ଦରକାର ଥିଲା ଏ ଅଫିସ୍କୁ ବେଶ୍ ଏଥର କାମ ଦେବ ଆଚ୍ଛା କହିଲ ସନ୍ଧି ସାହେବଙ୍କ ପରେ କେହି ଜଣେ ହେଲେ ଅଫିସର୍ ନେଡ଼ିରେ ରୁମ ଉଠିବା କେହି ଦେଖିଛି କି ଠିକ୍ ହେଇଛି ମାଡ଼ ଦରକାର ଥିଲା ଆମକୁ ଏଥର ସଜାଡ଼ି ହୋଇଯିବେ ସମସ୍ତେ ବଳେ ବଳେ ମୁଁ ଯାହା ଦେଖୁଛି ଆଇଏଲ୍ ସନ୍ଧି ଆଇଏଏସ୍ ଗତ କୋଡ଼ିଏ ବର୍ଷ ତଳେ ବିଭାଗୀୟ ସେକ୍ରେଟେରୀ ଥିଲେ ଜଣେ କଡ଼ା ହାକିମ୍ ହିସାବରେ ସନ୍ଧି ସାହେବଙ୍କ ସୁଖ୍ୟାତି ଅମଲା ମହଲରେ ଏବେ ମଧ୍ୟ ତୀବ୍ର କର୍ମପ୍ରେରଣା ଜାଗ୍ରତ କରିଥାଏ ଶୁଣାଯାଏ ସନ୍ଧି ସେ କାଳର ଜଣେ ବଡ଼ ଅମଲା ୟୁନିଅନର ନେତାଙ୍କୁ ଚାକିରିରୁ ଡିସମିସ୍ କରିଦେଇଥିଲେ ଅବଶ୍ୟ ପରେ ଉକ୍ତ ନେତା ବକେୟା ପାଉଣା ସହ ଚାକିରିରେ ପୁନଶ୍ଚ ମୁଖରିର ହୋଇପାରିଥିଲେ ସନ୍ଧିଙ୍କ ପରେ ଅମଲାମାନଙ୍କ ସାଥିରେ ଖୁରୀ ଖାଇବା ପାଇଁ ଅଫିସର ବେଟା ଆଉ ଜନ୍ମିନଥିଲେ ଆପଣ ବଡ଼ ଭୁଲ କଥା କହୁଛନ୍ତି ଗୋପବାବୁ ନରହରି ବାବୁ ଏଥର ନିଜ ଆସନରେ ଆଉ ସ୍ଥିର ହୋଇ ବସିପାରିଲେ ନାହିଁ ଚଉକି ଠେଲି ଉଠିବାକୁ ଉଦ୍ୟତ ହେଲେ ସେତିକିବେଳେ ପିଅଣ୍ଟାଏ ଆସି ନମସ୍କାର ହେଲା ଓ ଫାଇଲ୍ଟିଏ ତାଙ୍କ ଆଗରେ ଥୋଇଦେଇ ବିନୀତ ଭାବେ କହିଲା ତ୍ରୈଲୋକ ବାବୁଙ୍କ ଫାଇଲ ବାବୁ କହିଛନ୍ତି ଟିକିଏ ଜଲ୍ଦି କରିଦେବେ ବହୁଦିନର ପେଣ୍ଡିଂ କେସ୍ ନରହରି ବାବୁ ଫାଇଲ୍ଟି ଉପରେ ଆଖି ବୁଲାଇ ଦେଲେ ତାଙ୍କ ଆଖି ଛାଏଁ ଘୁରିଗଲା ଫାଇଲ୍ ଉପରେ ପିନ୍ ମରା ହୋଇ ଖୋସା ହୋଇଥିବା ଫ୍ଲାଗ୍ ଖଣ୍ଡିକ ଉପରେ ତା ଉପରେ ଲାଲ୍ ଲାଲ୍ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଥିବା ଅର୍ଜେଣ୍ଟ ଶବ୍ଦଟିକୁ ପଢ଼ିବା ମାତ୍ରେ ସେ ଫାଇଲ୍ଟିକୁ ଗୋଟାଏ ବଡ଼ ଫାଇଲ୍ ଗଦାର ସବା ଉପରକୁ ରଖି ଉଠି ପଡ଼ିଲେ ଆପଣ ତ୍ରୟଲୋକକୁ ଚିହ୍ନି ନାହାନ୍ତି ବୋଧହୁଏ ଗୋପବାବୁ ନରହରି ବାବୁ ଗୋପାଳକୃଷ୍ଣଙ୍କ ଟେବୁଲ୍ ପାଖକୁ ଚାଲିବାକୁ ଆରମ୍ଭ କଲେ ସେତେବେଳକୁ ଗୋପାଳକୃଷ୍ଣଙ୍କ ଆଖି ଯଡ଼ିକ ପୁଣି ତରାଟି ହୋଇଯାଇଥାଏ ଓ ତାଙ୍କ କଲମ ବେତ ଭଳି ପବନକୁ ସାହିଁ ସାହି ପିଟି ଚାଲିଥାଏ ତ୍ରୈଲୋକ୍ୟ ଭଳି କାମିକା ଆସିଷ୍ଟାଣ୍ଟ ଏ ଅଫିସ୍ରେ କେହି ନାହିଁ ଜାଣନ୍ତି ନରହରି ବାବୁ ଗୋପବାବୁଙ୍କ ଟେବୁଲ ଧରିବା ପୂର୍ବରୁ କହିସାରିଥିଲେ ସେଠି ପହଞ୍ଚିବା ପରେ ସେ ଆହୁରି କହିଲେ ତ୍ରୈଲୋକ୍ୟର ଆଉ ଛଅ ମାସ ଅଛି ଚାକିରି ରିଟାୟାର୍ ପାଇଁ ଏଥିରେ ୱାର୍ଣ୍ଣିଂ ଇସ୍ୟୁ ହେଲେ କ'ଣ ନିହାଲ ହୋଇଯିବ ତା'ର ଏ ଗୋଟାଏ ରାଣ୍ଡ ଧମକଣ ଏଥିରେ ଡରିବ କିଏ ନରହରୀ ବାବୁଙ୍କ ଉତ୍ତେଜନାର ସ୍ୱର ଦିବାକର ବାବୁଙ୍କ କାନରେ ପଡ଼ିଗଲା ଗାଲରୁ ହାତ କାଢ଼ି ସେ ଗୋପବାବୁଙ୍କ ସିଟ୍କୁ ଚାହିଁଦେବାକ୍ଷଣି ଘଟଣାଟି ବୁଝିଗଲେ ବାୟା ଗୋପକୁ ଭୂତ ଲାଗିଲାଣି ବୋଧେ ନରହରୀ ବାବୁ ବର୍ତ୍ତମାନ ଲାଗିଗଲେଣି ସେ ଭୂତ ଛଡ଼ାଇବାକୁ ଗ୍ରେଡ଼୍ ଟୁ ର ମନ୍ତବ୍ୟ ଦିବାକର ବାବୁଙ୍କୁ ଖୁବ୍ ଆନନ୍ଦ ଦେଲା ହସି ହସି ସେ ତେଣୁ ଉଠି ପଡ଼ିଲେ ଓ ଗୋପବାବୁଙ୍କ ସିଟ୍ ଆଡ଼େ ମୁହାଁଇଲେ କ୍ରମେ ଅଫିସର ଅନ୍ୟାନ୍ୟ ସେକ୍ସନ୍କୁ କଥା ଚାଲିଗଲା ବାଇଆ ଗୋପକୁ ଭୂତ ଲାଗିଲାଣି ଅନ୍ୟାନ୍ୟ ସେକ୍ସନରୁ ଆସିଷ୍ଟାଣ୍ଟମାନେ ଉଠି ଆସି ଜମିବାକୁ ଆରମ୍ଭ କରିଦେଇଥିଲେ ଗୋପବାବୁଙ୍କ ସିଟ୍ ପାଖରେ ସେତେବେଳକୁ ଲଞ୍ଚ ବ୍ରେକ୍ ପାଖ ହୋଇ ଆସିଥିଲା ଗୋପବାବୁଙ୍କ ମୁଣ୍ଡରୁ ଭୂତ ଛଡ଼ାଇବା ପାଇଁ ନରହରି ବାବୁଙ୍କ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା ବଙ୍କୁଲି ବାଡ଼ି ଖଣ୍ଡିଏ ହାତରେ ଧରି ମଳିଚିଆ ଧୋତି ଉପରେ ମଳିଚିଆ ପଞ୍ଜାବୀ ଖଣ୍ଡିକ ଗଳେଇ ଜଣେ କିଏ ବୁଢ଼ା ଲୋକ କେତେବେଳୁ କେଜାଣି ଆସି ବସିଥିଲା ଅଫିସ୍ ବାହାରେ ଆସିବା ବେଳୁ ଖଣ୍ଡିଏ ଛୋଟ କାଗଜରେ ନିଜ ନାଁ ଓ ଆଗମନର ଉଦ୍ଦେଶ୍ୟ ଲେଖି ସେ ସେହି କାଗଜ ଖଣ୍ଡିକ ବଢ଼େଇ ଦେଇଥିଲା ଭିତରକୁ ଭିତରୁ ଖବର ଆସିଲେ ଯାଇ ତାକୁ ଅନୁମତି ମିଳିବ ଅଫିସ୍କୁ ପଶିବାକୁ ଲୋକ ଭିଡ଼ ଠେଲି ସେ କାଗଜ ଖଣ୍ଡିକର ଗତିବିଧି ଅନ୍ୱେଷଣ କରିବାକୁ ଲୋକଟିର ଧୈର୍ଯ୍ୟ ନଥିଲା କିମ୍ବା ବଳ ମଧ୍ୟ ନଥିଲା ବୟସ ସତୁରି ପାଖାପାଖି ହାତର ବଙ୍କୁଲି ବାଡ଼ି ପରି ମେରୁଦଣ୍ଡ ପ୍ରାୟ ସେହି ଆକୃତି ଧରି ଆସିଥିଲା ତା' ଛଡ଼ା ଗତ କେତେ ବର୍ଷ ଧରି ଲୋକଟି ଯେଉଁ ବ୍ୟବସାୟ ଆରମ୍ଭ କରିଥିଲା ତା'ର ପରାଭବ ମଧ୍ୟ ତା ମେରୁଦଣ୍ଡକୁ ଆହୁରି ବକ୍ର କରିବାରେ ସାହାଯ୍ୟ କରିଥିଲା ଦିନର ଅଧିକାଂଶ ସମୟ ଗୋଟାଏ ହେମଦସ୍ତା ନେଇ ଧୀରେ ଧୀରେ ସେଥିରେ ଚେରିମଳି କୁଟିବା କାମ ଯେତେ କଷ୍ଟ ହେଲେ ବି ଲୋକଟିକୁ ବେଶ ଆରାଇ ଯାଇଥିଲା ଗତ ପ୍ରାୟ ଦଶ ବର୍ଷ ଧରି ସେ ଏହି କାମଟି ଆଦରିଥିଲା ତା ପୂର୍ବରୁ ଅବଶ୍ୟ ଲୋକଟିର ବ୍ୟବସା ଥିଲା ଅନ୍ୟ ପ୍ରକାର ଲୋକେ ତାକୁ ଚିହ୍ନିଥିଲେ ଅନ୍ୟ ନାମରେ ପଣ୍ଡିତ ହରିହର ସାହିତ୍ୟାଚାର୍ଯ୍ୟ ସଂକ୍ଷେପରେ ପଣ୍ଡିତେ କିନ୍ତୁ ବର୍ତ୍ତମାନ ସେ ପରିଚିତ ଅନ୍ୟ ଏକ ନାମରେ କବିରାଜେ ଅବଶ୍ୟ ପଣ୍ଡିତ ହରିହର ସାହିତ୍ୟାଚାର୍ଯ୍ୟ ଜଣେ ନାମଜାଦା କବିରାଜ ନଥିଲେ ସ୍କୁଲ ଚାକିରିରୁ ଅବସର ଗ୍ରହଣ ଅନ୍ତେ ଦୀର୍ଘ ଦିନ ଧରି ପେନ୍ସନ୍ ନ ପାଇପାରିବା ହେତୁ ସେ ଆୟୁର୍ବେଦଶାସ୍ତ୍ରର ପୁନଃ ଅଧ୍ୟୟନ ଆରମ୍ଭ କରିଥିଲେ ମାତ୍ର ପଣ୍ଡିତ ହରିହର ସାହିତ୍ୟାଚାର୍ଯ୍ୟ ପ୍ରାୟ ସାରା ଦିନଟି ଅଫିସ୍ ପିଣ୍ଡାରେ କଟେଇ ଦେବା ପରେ ଶେଷରେ କିଏ ଜଣେ ତାଙ୍କ ନାମ ଧରି ଡାକିବାରୁ ସେ ଉଠିଲେ ଏ ବାଟେ ଭିତରକୁ ଆସ ପଣ୍ଡିତେ ସ୍ୱରଟିର ନିର୍ଦ୍ଦେଶ ମୁତାବକ ପଣ୍ଡିତେ ଅଫିସ୍ ଭିତରକୁ ପ୍ରବେଶ କଲେ ତାପରେ ସାମ୍ନାରେ ଯାତାୟତରତ ଲୋକସ୍ରୋତ ଭିତରୁ ଜଣକୁ କାହାକୁ ଚିହ୍ନିପାରି ପଚାରିଲେ ଆହେ ଆମ ନରହରି ଏଠି କେଉଁଠି ହାକିମ ହୋଇଛି ପରା କିନ୍ତୁ କୌଣସି ଉତ୍ତର ନ ପାଇ ପଣ୍ଡିତେ ଆହୁରି ଅନ୍ତରାଳକୁ ପ୍ରବେଶ କଲେ ଅଫିସର ଓ ଯାହାକୁ ସମ୍ମୁଖରେ ପାଇଲେ ବାରମ୍ବାର ସେହି ପ୍ରଶ୍ନ ପଚାରି ଚାଲିଲେ ତାକୁ ପଣ୍ଡିତଙ୍କର ଗତି କ୍ରମଶଃ ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହେଲା ଓ ଶେଷରେ ସେ ଏକ କୋଳାହଳରତ ସ୍ଥାନରେ ଉପନୀତ ହେଲେ ଦିନ ତମାମ ବାୟା ଗୋପର ମୁଣ୍ଡରୁ ଭୂତ ଛଡ଼ାଇବାକୁ ଯାଇ ନରହରି ବାବୁ ଆକ୍ରାନ୍ତ ହୋଇପଡ଼ିଥିଲେ କେବଳ ସେଇ ଏକା ନୁହଁନ୍ତି ଦିବାକର ବାବୁ ମଧ୍ୟ ସେ ଦୁଷ୍କର କାର୍ଯ୍ୟରେ ହାତ ଦେବାକୁ ଯାଇ ଘଟଣାରେ ଜଡ଼ିତ ହୋଇପଡ଼ିଥିଲେ ଅଫିସ୍ର ଅଧିକାଂଶ କର୍ମଚାରୀ ବାୟା ଗୋପର ଲୀଳା ଦେଖିବାକୁ ହାଜର ହୋଇଥିଲେ ମଝିରେ ମଝିରେ ଓ ପୁଣି ସିଟ୍ ପାଖକୁ କିଛି ସମୟ ଚାଲିଯାଇ ଫେରି ଆସୁଥିଲେ ଘଟଣାସ୍ଥଳକୁ ସାରା ଅଫିସ୍ର ଅଧିକାଂଶ କର୍ମଚାରୀ ବାୟା ଗୋପକୁ ବୁଝେଇବାକୁ ଚେଷ୍ଟା କରିଥାନ୍ତି ସେତେବେଳକୁ ଯେ ତା'ର ଯୁକ୍ତି କର୍ମଚାରୀ ଗୋଷ୍ଠୀର ସ୍ୱାର୍ଥ ବିରୋଧୀ ଓ ସମ୍ପୂର୍ଣ୍ଣ ଭୁଲ ମଧ୍ୟ କିନ୍ତୁ ବାଇଆ ଗୋପ ବରାବର ଢେମାଢେମା ଆଖିରେ ଚାହିଁ କଲମଟିକୁ ପବନରେ ସାହିଁ ସାହିଁ ପିଟି କହୁଥାଏ ଠିକ୍ ଅଛି ଠିକ୍ ଅଛି ସବୁ ଠିକ୍ ଅଛି ପଣ୍ଡିତ ହରିହର ସାହିତାଚାର୍ଯ୍ୟଙ୍କ ଦୃଷ୍ଟି ନରହରି ବାବୁଙ୍କ ଅବଶେଷରେ ଖୋଜି ପାଇଲା ବାଇଆ ଗୋପ ସାଥିରେ ଯୁକ୍ତି କରି କରି ଥକି ପଡ଼ି ନରହରି ବାବୁ ଅବଶେଷରେ ଫେରିଆସିଥିଲେ ନିଜ ସିଟ୍କୁ ସେତିକିବେଳେ ଅଫିସ୍ ଆରମ୍ଭରୁ ପାନ ଆଣିବାକୁ ଯାଇଥିବା ପିଅନ ଦିନମଣି ଦୁଇ ଖଣ୍ଡି ପାନ ବଡ଼ବାବୁଙ୍କ ହାତକୁ ବଢ଼େଇ ଦେଇ ହସି କହିଲା ପଣ୍ଡିତ ଏ ଦିନଯାକ ବସିଲେଣି ଆପଣଙ୍କ ସାଥିରେ ଦେଖା କରିବା ପାଇଁ କିନ୍ତୁ ଆପଣ କୁଆଡ଼େ ଯାଇଥିଲେ ସାରାଦିନ ପାନ ଦେଇଖଣ୍ଡି ପାଇଁ ନରହରି ବାବୁ ବିରକ୍ତ ହୋଇ ଫାଇଲ୍ ଗଦା ଆଡ଼କୁ ଅନାଇଲେ ଅର୍ଜେଣ୍ଟ ଫ୍ଲାଗ୍ ମରା ଫାଇଲ୍ ଗଦାଟି ଉପରେ ସକାଳ ଓଳି ତ୍ରୈଲୋକ ବାବୁଙ୍କ ବିଷୟରେ ଆସିଥିବା ଫାଇଲ୍ଟି ସେହିଭଳି ରହିଥାଏ ସବା ଉପରେ ନରହରି ପଣ୍ଡିତ ହରିହର ସାହିତ୍ୟାଚାର୍ଯ୍ୟଙ୍କର ପ୍ରଥମ ସମ୍ବୋଧନରେ ନରହରି ବାବୁ ତାଙ୍କୁ ଚିହ୍ନି ଦେଇପାରିଥିଲେ ନରହରି ବାବୁ ସିଟ୍ରୁ ଉଠି ପଡ଼ିଲେ ପୁରୁଣା ଛାତ୍ର ହିସାବରେ ପଣ୍ଡିତଙ୍କୁ ନମସ୍କାର କରି ବସିବାକୁ ଚୌକିଟିଏ ଦେଖାଇଦେଲେ ଓ ପଣ୍ଡିତେ ବସିବା ଉତ୍ତାରୁ ନିଜେ ବସିଲେ ପ୍ରାକ୍ତନ ଛାତ୍ର ନରହରି ଓ ତା'ର ପରିବାରର କୁଶଳ ଜିଜ୍ଞାସା ଉତ୍ତାରେ ପଣ୍ଡିତ ହରିହର ସାହିତ୍ୟାଚାର୍ଯ୍ୟ ନିଜ ସମସ୍ୟାଟି ଉତ୍ଥାପିତ କରି ପଚାରିଲେ ନରହରି ଦଶ ବର୍ଷ ବିତିଗଲା ଆଉ ଚେରମୂଳ କୁଟି ପାରୁନାହିଁ ଶୁଣୁଛି ମୋ ପେନ୍ସନ୍ କାଗଜ ଅବଶେଷରେ ଆସି ପହଞ୍ଚିଛି ତୁମ ଅଫିସରେ ଟିକିଏ ଦେଖନ୍ତୁ ନାହିଁ ନରହରି କାନ୍ଥ ଘଣ୍ଟାକୁ ଚାହିଁଲେ ପାଞ୍ଚ ବାଜି ପାଞ୍ଚ ମିନିଟ୍ ଗଡ଼ିଯାଇଛି ବାଇଆ ଗୋପ ସହିତ ତାଙ୍କର ଯୁକ୍ତିତର୍କର ନିଶା ସେ ପର୍ଯ୍ୟନ୍ତ ଛାଡ଼ି ନଥାଏ ତାଙ୍କୁ ଠିକ୍ ଦଶଟାରେ ସେ ଅଫିସରେ ଆସି ପହଞ୍ଚିବା ଯୋଗୁଁ ଠିକ୍ ପାଞ୍ଚଟାରେ ଅଫିସରୁ ବିଦାୟ ନେବା ପାଇଁ ସେ ବାରମ୍ବାର ଯୁକ୍ତି କରିଥିଲେ ଦିନଯାକ ତେଣୁ କାନ୍ଥ ଘଣ୍ଟାରେ ନଜର ପଡ଼ିଯିବା ମାତ୍ରେ ଉଦ୍ବିଗ୍ନ ହୋଇ ଚତୁର୍ଦିଗକୁ ଚାହିଁଲେ ସେ ଅନେକ ଫାଇଲପତ୍ର ବିଡ଼ା ବାନ୍ଧି ଘରକୁ ବାହାରିଥାନ୍ତି ଆଉ ଅନେକ ପାଞ୍ଚ ମିନିଟ୍ ପୂର୍ବରୁ ସ୍ଥାନ ଛାଡ଼ି ଚାଲିଯାଇ ସାରିଥାନ୍ତି ମଧ୍ୟ ନରହରି ବାବୁ ନିଜେ ଉଠିବାକୁ ଛତମତ ହେଉଥାନ୍ତି ପଣ୍ଡିତ ହରିହର ସାହିତ୍ୟାଚାର୍ଯ୍ୟ ଆରମ୍ଭ କରୁଥିଲେ ଲମ୍ବା ଗପ ତାଙ୍କ ପିଲାଦିନର ଗପଠୁ ଚାକିରିରୁ ଅବସର ନେବାଠୁ ବର୍ତ୍ତମାନର କବିରାଜି ଧନ୍ଦା ପର୍ଯ୍ୟନ୍ତ ଯାବତ୍ ବିରସ ଗପ ସଭା ଶେଷରେ ପଣ୍ଡିତେ ନରହରି ବାବୁଙ୍କ ହାତ ଧରି ପକାଇ କ'ଣ କହିବାକୁ ଆରମ୍ଭ କରି ଆସୁଥିଲେ କିନ୍ତୁ ହଠାତ୍ ହୁତ୍ କରି ନିଆଁ ଜଳି ଉଠିଲା ଭଳି ନରହରି ବାବୁଙ୍କ ଆଖି ଯୋଡ଼ିକ ଜଳିଉଠିଲା ସାର୍ ଆପଣଙ୍କ ଫାଇଲ୍ ଆଉ କାହିଁ ତାକୁ ତ ଜଳେଇଦେଲେ କାଲି ପୁରୁଣା ଫାଇଲ ସାଥିରେ ପଣ୍ଡିତ ହରିହର ସାହିତ୍ୟାଚାର୍ଯ୍ୟ ନରହରିଙ୍କ ହାତ ଛାଡ଼ିଦେଇ ଉଠି ପଡ଼ିଲେ ବଙ୍କୁଲି ବାଡ଼ି ଧରି ସେ ଫେରି ପଡ଼ିଲେ ବସାରେ ପହଞ୍ଚିବାର ଅଳ୍ପ ସମୟ ଭିତରେ ପଣ୍ଡିତ ହରିହର ସାହିତ୍ୟାଚାର୍ଯ୍ୟଙ୍କର ଗୋଟାଏ ଝାଡ଼ାରେ ଜୀବ ଛାଡ଼ିଗଲା ସାତ ଦିନ ପର୍ଯ୍ୟନ୍ତ ତାଙ୍କର ବିଧବା ବୃଦ୍ଧା ପତ୍ନୀ ନିର୍ମଳା ଉପବାସରେ ରହି ମୃତ୍ୟୁବରଣ କଲେ ପଣ୍ଡିତଙ୍କର ମୃତ୍ୟୁ ଖବର ନରହରି ବାବୁଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଅର୍ଜେଣ୍ଟ ପତାକା ଚିହ୍ନିତ ସେ ଫାଇଲ୍ଟି ସେହିପରି ଫାଇଲ୍ ଗଦା ଉପରେ ରହିଯାଇଥିଲା ସେହି ଫାଇଲଟି ହିଁ ଥିଲା ପଣ୍ଡିତଙ୍କର ପେନ୍ସନ୍ ଫାଇଲ ପରଦିନ ନରହରି ବାବୁ ପୂର୍ବପରି ଅଫିସ୍ରେ କାମରେ ଲାଗିପଡ଼ିଲେ